ଆମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ପଦ୍ୟ ଫୁଲ କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ବାସ ଗଛରେ ଲଟା ବୁଦାରେ ଶାଗ ଶିଉଳିରେ ଘାସ ଉଡ଼ାରେ ମୁଥାଏ ପର୍ବତେ ଜଳ ସ୍ଥଳରେ ବନେ ଉପବନେ କୂଳ କନ୍ଦରେ ମୁଥାଏ କୁଞ୍ଜରେ ମନ୍ଦିର ପାଶେ ସଞ୍ଜ ସକାଳରେ ମୁଁ ଫୁଟିବାସେ ମୋ ରୂପ ସୁନ୍ଦର କେତେ ନିର୍ମଳ ପତର ଉପରେ ଦିଶେ ସୁଢଳ ଯୁବା ବାଳକ ଅବାସ୍ତବୀର ମୋତେ ଦେଖିଲେ ହନ୍ତି ଅଧୀର ମୋତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ ମୋ ବାସ ଚୌଦିଗେ ଯାଏ ଚହଟି ପବନ ମହକି ଥାଏ ଜାଣଟି ବଣା ହୋଇ ଧାଇଁ ଆସେ ଭଅଁର ଆଦରନ୍ତି ପଶୁ ପକ୍ଷୀ ସକଳ ଶାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି ମୋ ଦେହେ ଦେବତା ସେ ଦେଖୁଥାନ୍ତି ପୂଜା ଲାଗି ମୁଁ ହିଁ ଯାଏ ବିଧିରେ କେଉଁ ଦେବତାର ନବ ଶେଷିରେ ମୋହ ଯୋଗୁ ପଟ ଯାଏ ନିସ୍ତରି କୀଟ ବସେ ପୁଣି ଶିରେ ସବୁରି।